ଥେତ ବାମନମ୍ ଦୃଷ୍ଟୁଆ ଲେଖକ ଶ୍ରୀ ନିର୍ମଳ ମିଶ୍ର ବିଶ୍ୱପ୍ରସିଦ୍ଧ ରଥଯାତ୍ରା କାଳରେ ବିଶ୍ୱପ୍ରାଣ ଜଗନ୍ନାଥ ନନ୍ଦିଘୋଷ ରଥରେ ବାମନ ଭାବରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି ଶ୍ରୀଜଗନ୍ନାଥଙ୍କ ବାମନ ସ୍ୱରୂପ ଏବଂ ରଥସ୍ଥିତ ବାମନ ସ୍ୱରୂପ ସମ୍ପର୍କରେ ଏଥର କିଛି ଆଲୋଚନା କରାଯାଉ ବିଷ୍ଣୁସ୍ୱରୂପୀ ଜଗନ୍ନାଥ ଆଷାଢ଼ ମାସରେ ବାମନ ଭାବେ ପୂଜିତ ହୋଇଥାନ୍ତି ବ୍ରହ୍ମପୁରାଣରେ ଜଗନ୍ନାଥଙ୍କୁ ବାମନ ରୂପେ ଅବତାରଣା କରାଯାଇ କୁହାଯାଇଛି ନମୋ ବାମନ ରୂପାୟ ନମୋ ବାମନ କର୍ମଣେ ନମୋ ବାମନ ନେତ୍ରାୟ ନମୋ ବାମନ ବାହିନୋ ବ୍ୟାସକୃତ ପରମ ବ୍ରହ୍ମସ୍ୋତ୍ରେ ଜଗନ୍ନାଥଙ୍କୁ ବାମନ ରୂପରେ ଚିତ୍ରଣ କରି କୁହାଯାଇଛି କଶ୍ୟପଶ୍ୟ ଗୃହେ ଭୁଥିବା ମାୟା ବଟୁ ବାମନ ଛଳୟା ବଳିଙ୍ଗନାଥା ସକ୍ରମିଦୃତ ସିହି ଶ୍ରୀଜଗନ୍ନାଥ ସହସ୍ରନାମ ସ୍ତୋତ୍ରେ ବାମନ ରୂପୀ ଜଗନ୍ନାଥଙ୍କୁ କୁହାଯାଇଛି ବଳି ବିଶ୍ୱ ବଳାଚାରୀ ବଳଦୋ ବଳି ବାମନ ଦରହାସ ଶରଚ୍ଚନ୍ଦ୍ର ପରମ ପରପାଳକ ଏଥର ଆଷାଢ଼ ମାସରେ ରଥାରୂଢ଼ ଜଗନ୍ନାଥଙ୍କର ବାମନ ସ୍ୱରୂପ ବିଷୟରେ କିଛି କୁହାଯାଉ ଇନ୍ଦ୍ରନୀଳମଣି ପୁରାଣରେ ଏହି ମର୍ମରେ କୁହାଯାଇଛି ନନ୍ଦିଘୋଷ ରଥାରୁ ପ୍ରତ୍ୟକ୍ଷ ବାମନ ସ୍ଵୟଂ ରଥସ୍ଥିତ ଜଗନ୍ନାଥଙ୍କୁ ବାମନ ଭାବେ ପରିଚିତ କରାଇ ବାମଦେବ ସଂହିତାରେ ଶିବ ପାର୍ବତୀଙ୍କୁ କହିଛନ୍ତି ରଥସ୍ଥିତ ବାମନ କଂ ଚ ପଶ୍ୟତେ ଶର୍ଷଣଂ ବାହା ପିଇହି

ରଥ ଉପରେ ବାମନସ୍ୱରୂପୀ ଜଗନ୍ନାଥଙ୍କୁ ଦର୍ଶନ କଲେ ତାପ ପ୍ରତ୍ୟୟ ନଷ୍ଟ ହେବା ନୀଳାଦ୍ରି ମହୋଦୟ କାବ୍ୟରେ ବ୍ୟକ୍ତ କରାଯାଇଛି ଏହି କାବ୍ୟରେ କବି ଲୋକନାଥ ବିଦ୍ୟାଧର ଲେଖିଛନ୍ତି ସାନ୍ଦ୍ର ରଥସ୍ଥ ବାମନ ସ୍ୱରୂପା ଦର୍ଶନ କରି ଲୋକକଳାପା ତାପ ପ୍ରତ୍ୟୟ ଆଦି କରି ସମସ୍ତ ଅବହେଳାରେ କରନ୍ତି ବିଧ୍ୱସ୍ତା ଏଥର ରଥ ଉପରେ ବାମନ ସ୍ୱରୂପ ଜଗନ୍ନାଥଙ୍କ ଦର୍ଶନର ତାତ୍ପର୍ଯ୍ୟ ସମ୍ପର୍କରେ କିଛି ଚର୍ଚ୍ଚା କରାଯାଉ ଏଠାରେ ପ୍ରକାଶଯୋଗ୍ୟ ଯେ ସ୍ନାନଯାତ୍ରା ପରେ ହିଁ ଶ୍ରୀଜଗନ୍ନାଥଙ୍କର ରଥଯାତ୍ରା ଅନୁଷ୍ଠିତ ହୁଏ ଶ୍ରୀଜଗନ୍ନାଥଙ୍କର ସ୍ନାନଯାତ୍ରା ଦର୍ଶନ କରି ଯିଏ ପବିତ୍ର ହୋଇଛି କିମ୍ବା ମହୁପ୍ରଭୁଙ୍କର ସ୍ନାନ ଜଳରେ ବିଧୁତ ହୋଇ ଯାହାଙ୍କର ଜ୍ଞାନ ଚଖୁ ଉନ୍ମିଳିତ ହୋଇଛି ସେହି ଜଗନ୍ନାଥଙ୍କୁ ନିଜ ଦେହରେ ବାମନ ରୂପରେ ଦର୍ଶନ ଦେଇଥାନ୍ତି ଅଙ୍ଗୁଷ୍ଠ ମାତ୍ର ଏହି ଆତ୍ମା ପୁରୁଷ ରଥ ଭାବରେ ସମସ୍ତ ଦେହ ରଥରେ ଅବସ୍ଥାନ କରିଛନ୍ତି ଅନ୍ତଃଦୃଷ୍ଟି ଉନ୍ମିଳିତ ନ ହେଲେ ଏହି ଆତ୍ମା ପୁରୁଷଙ୍କର ଦର୍ଶନ ମିଳେ ନାହିଁ ବାହ୍ୟ ଦୃଷ୍ଟିରୁ ଦେଖିଲେ ରଥଯାତ୍ରାର ପ୍ରକୃତ ମୂଲ୍ୟ ଉପଲବ୍ଧି କରିହୁଏ ଅନ୍ତଃଦୃଷ୍ଟି ବଳରେ ଦେଖିଲେ କଠୋପନିଷଦର ଆତ୍ମତତ୍ତ୍ୱ ରହସ୍ୟ ଏହି ରଥଯାତ୍ରା ସହିତ ସମ୍ପୃକ୍ତ ଥିବାର ଉପଲବ୍ଧି କରିହୁଏ କଠୋପନିଷଦରେ କୁହାଯାଇଛି ଆତ୍ମାନଙ୍ଗ୍ ରଥିନଂ ବିଦ୍ଧି ଶରୀରମ୍ ରଥ ମେ ବଚ ବୁଦ୍ଧିଂ ତୁ ସାରଥିଙ୍ଗ୍ ବିଦ୍ଧି ମନଃ ପ୍ରଗ୍ରହ ମେ ବଚ ଅର୍ଥାତ୍ ଆତ୍ମା ହେଉଛି ରଥି ଓ ଶରୀର ହେଉଛି ରଥ ବୁଦ୍ଧି ଏହି ରଥର ଚାଳକ ବା ସାରଥି ଓ ମନ ହେଉଛି ଏହାର ଲଗାମ ଇନ୍ଦ୍ରୀୟମାନେ ହେଉଛନ୍ତି ଏହାର ଅଶ୍ୱ ଏବଂ ସଂସାରର ବିଷୟମାନେ ହେଉଛନ୍ତି ଏହି ଅଶ୍ୱମାନଙ୍କର ବିଚରଣ ମାର୍ଗ ଜୀବାତ୍ମା ପରମାତ୍ମାଙ୍କଠାରୁ ବିଚ୍ଛିନ୍ନ ରହି ସଂସାରର ଅନିତ୍ୟ ସୁଖଶାନ୍ତି ଅନ୍ୱେଷଣରେ ବ୍ୟସ୍ତ ବିବ୍ରତ ଜୀବାତ୍ମାକୁ ସୁଖଶାନ୍ତି ଦେବା ପାଇଁ ଅଜ୍ଞାନର ଅମାଅନ୍ଧାର ଦୂର କରି ପୁଣ୍ୟମୟ ଆଲୋକିତ ପଥରେ ପରିଚାଳିତ କରିବା ପାଇଁ ଶରୀର ରୂପୀ ରଥ ରୂପରେ ପରମାତ୍ମା ରଥୀସ୍ୱରୂପ ବିଜାୟମାନ ଉତ୍କଳୀୟ କବି ଦ୍ୱାରକାଦାସ ଦେହକୁ ରଥ ଭାବରେ କଳ୍ପନା କରି ସେଥିରେ ମନରୂପକ ରାଜା ବିହାର କରନ୍ତି ବୋଲି ଦର୍ଶାଇଛନ୍ତି ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦଙ୍କ ଦ୍ୱାରା ରଚିତ ତତ୍ତ୍ୱମାଳା ପୁସ୍ତକରେ ଶ୍ରୀ ଶ୍ରୀ ରଥଯାତ୍ରା ପ୍ରବନ୍ଧରେ ରଥ ଓ ବାମନ ତତ୍ଵ ଯେଭଳି ଭାବେ ବର୍ଣ୍ଣିତ ହୋଇଛି ତାହା ଏଠାରେ ପ୍ରଣିଧାନଯୋଗ୍ୟ ନିଗମାନନ୍ଦ ଠାକୁର ଲେଖିଛନ୍ତି ଯେଉଁ ସାଧକ ଆପଣାର ଦେହ ରଥରେ ଆତ୍ମା ସ୍ୱରୂପ ଜଗନ୍ନାଥ ଦେବଙ୍କୁ ବାମନ ରୂପରେ ଦର୍ଶନ କରନ୍ତି ତାଙ୍କର ଆଉ ପୁନର୍ଜନ୍ମ ହୁଏ ନାହିଁ ରଥେତୁ ବାମନମ୍ ଦୃଷ୍ଟୁଆ ପୁନର୍ଜନ୍ମମ୍ ନ ବିଦ୍ୟତେ ଏହି ବିଶ୍ୱାସର ବଶବର୍ତ୍ତୀ ହୋଇ ସମସ୍ତେ ପରିପୂର୍ଣ୍ଣ ପ୍ରାଣରେ ଭକ୍ତି ସହକାରେ ରଥାରୂଢ଼ ଜଗନ୍ନାଥଙ୍କୁ ଦର୍ଶନ କରିଯାଆନ୍ତି ଯୋଗୀ ଓ ଭକ୍ତମାନେ ଏହି ଦେହକୁ ରଥ ବୋଲି କଳ୍ପନା କରିଛନ୍ତି ରଥ ଯେପରି ତ୍ରିତଳ ବିଶିଷ୍ଟ ବାମନ ଦେହ ମଧ୍ୟ ସହସ୍ରାର ହୃଦୟ ଓ ମୂଳାଧାର ଚକ୍ର ରୂପରେ ତ୍ରିତଳ ବିଶିଷ୍ଟ ଊର୍ଦ୍ଧତମ ଚକ୍ରରେ ସହସ୍ର ଦଳ କମଳରେ ଶ୍ରୀ ଶ୍ରୀ ବାମନଦେବ ଅର୍ଥାତ୍ ଜଗନ୍ନାଥ ଦେବ ବିରାଜିତ ଅଛନ୍ତି ବାମନ ଅବତାରରେ ସେ ତ୍ରିଭୁବନ ଅଧିକାର କରିଛନ୍ତି ଏହି ହେତୁରୁ ସେ ଜଗତର ନାଥ ଜଗନ୍ନାଥ ଯଦି କେହି ଭାଗ୍ୟବାନ ସାଧକ ସାଧନା ଦ୍ୱାରା ଏହି ଦେହରଥରେ ସହସ୍ର ଦଳରେ ବାମନଦେବଙ୍କୁ ଦର୍ଶନ କରିପାରନ୍ତି ତେବେ ତାଙ୍କୁ ପୁନରାୟ ମର୍ତ୍ତ୍ୟରେ ଜନ୍ମଗ୍ରହଣ କରିବାକୁ ପଡ଼େ ନାହିଁ ମଧ୍ୟତଳ ହୃଦୟ ଏହି ହୃଦୟଚକ୍ର ହିଁ ଭଗବାନଙ୍କର ଲୀଳାକ୍ଷେତ୍ର ସମସ୍ତ ଅବତାର ଦେବାଦେବୀ ଓ ସେମାନଙ୍କର କାର୍ଯ୍ୟକଳାପ ଏହିଠାରେ ହିଁ ଦେଖିବାକୁ ମିଳେ ନିମ୍ନତଳରେ ଅର୍ଥାତ୍ ମୂଳାଧାର ଚକ୍ରରେ କାମାଦି ରିପୁଗଣ ଅବସ୍ଥାନ କରନ୍ତି ବାମନଦେବ ରଥରେ ଉଠିବା ମାତ୍ରେ ଚତୁର୍ଦ୍ଦିଗରେ ଘଣ୍ଟ ଶଙ୍ଖ ଆଦି ବାଜିଉଠେ ତଳତାଲାରେ ଶିଢ଼ି ପଡ଼ିଯାଏ ଚତୁର୍ଦ୍ଦିଗରୁ ଭକ୍ତମାନେ ଆସି ଏକତ୍ରିତ ହେଲେ କାମାଦି ରିପୁମାନେ ସପରିବାରେ ଦୂରକୁ ପଳାୟନ କରନ୍ତି ସେତେବେଳେ ସତ୍ଵ ରଜ ଓ ତମ ତ୍ରିଗୁଣ ରଜୁ ରଥକୁ ବାନ୍ଧି ଆକର୍ଷଣ କରିବାରେ ଲାଗିଥାଏ ସୁଖ ଦୁଃଖମୟ କାଳଚକ୍ର ଘୁରି ଠାକୁର ମନ୍ଦିର ନିକଟରେ ଉପନୀତ ହେଲେ ସେହି ରଜୁର ବନ୍ଧନ ଉନ୍ମୁକ୍ତ ହୁଏ ରଥାରୂଢ଼ ବାମନ ରୂପୀ ଶ୍ରୀଜଗନ୍ନାଥ